ଆଇପିଏଲ୍ 2025କୁ ନେଇ ବହୁତ ବଡ଼ ଖବର ଗୁଡ଼ିକ ସାମ୍ନାକୁ ଆସିବାରେ ଲାଗିଲାଣି। ବହୁତ ବଡ଼ ଖବର, 2025ରେ ଆମକୁ ଓଡ଼ିଶାରେ ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବାର ଖବର ଶୁଣିବାକୁ ମିଳୁଛି। ଏହା ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବରଠୁ କମ୍ ହେବ ନାହିଁ। ତେବେ ଆଇପିଏଲ୍ 2025କୁ ନେଇ କ'ଣ ଖବର ଆସୁଛି, ସବୁ ଜାଣିବା। ଏହା ପୂର୍ବରୁ, ଏମିତି ଖବର ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କୁ କହିଦେବା ଯେ ଆଇପିଏଲ୍ 2025 ପାଇଁ ମେଗା ନିଲାମ ବିଷୟରେ ବଡ଼ ଖବର ଆସିଛି। 24-25 ନଭେମ୍ବରରେ ଆଇପିଏଲ୍ ନିଲାମର ଆୟୋଜନ କରାଯାଇପାରିବ। ନିକଟରେ ଆଇପିଏଲ୍ର ସମସ୍ତ ଫ୍ରାଞ୍ଚାଇଜ୍ ଦଳ ରଖାଯାଇଥିବା ଖେଳାଳିଙ୍କ ତାଲିକା ପ୍ରକାଶ କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ବଡ଼ ନିଲାମ ନଭେମ୍ବରର ଶେଷ ସପ୍ତାହରେ ସାଉଦି ଆରବର ରାଜଧାନୀ ରିୟାଦରେ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସୂତ୍ର ସୋମବାର ଏହା ନିଶ୍ଚିତ କରିଛି। ଆଇପିଏଲ୍ ନିଲାମ ରିୟାଦରେ ଅନୁଷ୍ଠିତ ହେବ ଏବଂ ଏହା ଫ୍ରାଞ୍ଚାଇଜ୍ ସହିତ ଯୋଗାଯୋଗ କରାଯାଇଛି। ସମ୍ଭାବ୍ୟ ତାରିଖ ନଭେମ୍ବର 24 ଏବଂ 25 ଅଟେ। ନାମ ଗୋପନ ରଖିବା ସର୍ତ୍ତରେ ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି। 10ଟି ଫ୍ରାଞ୍ଚାଇଜ୍ 204 ଖେଳାଳି କିଣିବା ପାଇଁ 641.5 କୋଟି ଟଙ୍କା ରଖିଛି। ଏହି 204 ସ୍ଥାନ ମଧ୍ୟରୁ 70ଟି ସ୍ଥାନ ବିଦେଶୀ ଖେଳାଳିଙ୍କ ପାଇଁ। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଆରମ୍ଭ ହେବ ବୋଲି ସମସ୍ତ ସମ୍ଭାବନା ଅଛି। ଚଳିତ ବର୍ଷ ଡିସେମ୍ବରରେ ମେଗା ନିଲାମ ଅନୁଷ୍ଠିତ ହେବ, ଯେଉଁଥିରେ ଫ୍ରାଞ୍ଚାଇଜ୍ ସେମାନଙ୍କ ପ୍ରିୟ ଖେଳାଳିଙ୍କ ଉପରେ ପାଣି ପରି ଟଙ୍କା ଖର୍ଚ୍ଚ କରିପାରନ୍ତି। ଏହା ସହିତ ବର୍ତ୍ତମାନ ଓଡ଼ିଶାକୁ ନେଇ ମଧ୍ୟ ଆଇପିଏଲ୍ରୁ ବହୁତ ବଡ଼ ଖବର ସାମ୍ନାକୁ ଆସିବାରେ ଲାଗିଛି। କୁହାଯାଉଛି ଯେ ଆଇପିଏଲ୍ ଭଳି ଏହି ବଡ଼ ଟୁର୍ଣ୍ଣାମେଣ୍ଟର କିଛିଟି ମ୍ୟାଚ୍ ଓଡ଼ିଶାରେ ମଧ୍ୟ ଖେଳାଯିବ ଆବଶ୍ୟକ। ତେବେ ଆପଣମାନଙ୍କୁ କହିଦେବା ଯେ ଏହା ଏକ ଚମତ୍କାର ହେବ, କାରଣ ଆଜି ଯାଏଁ ଏମିତି କିଛି ବି ଶୁଣିବାକୁ ମିଳିନଥିଲା। ତେବେ ଏଥର ଆଇପିଏଲ୍ 2025ର କିଛିଟି ମ୍ୟାଚ୍ ଆମକୁ ଦେଖିବାକୁ ମିଳିପାରେ ଓଡ଼ିଶାରେ। ତେବେ ଆପଣମାନଙ୍କୁ ଆଇପିଏଲ୍ରୁ ଆସୁଥିବା ଆହୁରି ଗୋଟିଏ ଖବର ଜଣାଇବାକୁ ଚାହିଁବୁ। ଜଣେ ଭାରତୀୟ ଖେଳାଳି ଅଛନ୍ତି, ଯିଏ ଅନ୍ତର୍ଜାତୀୟ କ୍ରିକେଟ ଅପେକ୍ଷା ଆଇପିଏଲ୍ରେ ଖେଳୁଥିବା ଦେଖାଯାଏ, ଯେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ସେ ପ୍ରତିବର୍ଷ ଆଇପିଏଲ୍ରେ ଖେଳିବା ପାଇଁ କଠିନ ପରିଶ୍ରମ କରନ୍ତି। ଆସନ୍ତୁ ଜାଣିବା ସେହି ଖେଳାଳି କିଏ। ଟିମ୍ ଇଣ୍ଡିଆ ଖେଳାଳିମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଉତ୍ସାହର ସହିତ ଅଂଶଗ୍ରହଣ କରନ୍ତି। କିନ୍ତୁ କିଛି ଭାରତୀୟ ଖେଳାଳି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭାରତ ପାଇଁ ଖେଳୁନାହାନ୍ତି, କିନ୍ତୁ ଆଇପିଏଲ୍ର ପ୍ରତ୍ୟେକ ସିଜନରେ ସେ ବହୁତ ଉତ୍ସର୍ଗୀକୃତ ଏବଂ ପୂର୍ଣ୍ଣ ଆଗ୍ରହ ସହିତ ଖେଳୁଥିବା ଦେଖାଯାଏ। ଏହି ତାଲିକାରେ ଅଲରାଉଣ୍ଡର ଦୀପକ ଚହରଙ୍କ ନାମ ଶୀର୍ଷରେ ରହିଛି। ସେ ତାଙ୍କର ଶେଷ ମ୍ୟାଚ୍ 2023 ମସିହାରେ ଅଷ୍ଟ୍ରେଲିଆରେ ଡିସେମ୍ବରରେ ଖେଳିଥିଲେ, ଯେତେବେଳେ କି 2022 ମସିହାରେ ଶେଷ ଓଡିଆଇ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଚହର ପ୍ରତ୍ୟେକ ଆଇପିଏଲ୍ରେ ଖେଳୁଥିବା ଦେଖାଯାଏ, ଯେଉଁଥିପାଇଁ ପ୍ରଶଂସକମାନେ ଆଇପିଏଲ୍ରେ ଖେଳୁଥିବା ଖେଳାଳିଙ୍କୁ ପ୍ରଶ୍ନ କରନ୍ତି ଯେ ସେତେବେଳେ ସେମାନେ 2ରୁ 3 ମାସରେ ଆଇପିଏଲ୍ ଖେଳି ଏତେ ଟଙ୍କା ପାଆନ୍ତି, ତେବେ ସେମାନଙ୍କୁ ବର୍ଷ ସାରା ଅନ୍ତର୍ଜାତୀୟ କ୍ରିକେଟ ଖେଳିବା କାହିଁକି ଦିଆଯାଏ ନାହିଁ? ତେବେ ଏହା ବହୁତ ବଡ଼ ପ୍ରଶ୍ନ ଉଠୁଛି।